ଆଖିରେ ନଦୀ ଭଳି ଲୁହ, ଲୁହର ବନ୍ୟା ସହିତ ଏକାକାର ହୋଇଛି କୋହ। କୋହ ଆଉ ଲୁହକୁ ସାଥ କରି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଚନ୍ଦାମୁଣ୍ଡ ଗାଁର ସୁଶୀଳା ଦାସଙ୍କ ଚାଲିଛି ଜୀବନ ସହିତ ସଂଘର୍ଷ। ଥରି ଉଠୁଥିବା ହାତରେ ସ୍ୱାମୀଙ୍କ ଫଟୋକୁ ବାରମ୍ବାର ଆଉଁସି ସୁଶୀଳା ନିଜ ସ୍ମୃତିକୁ ଅଣ୍ଡାଳି ହେଉଛନ୍ତି। ଦିନେ ତାଙ୍କର ମଧ୍ୟ ଥିଲା ଏକ ସୁଖର ସଂସାର। ବଡ଼ ପୁଅ ମୁମ୍ବାଇରେ ଚାକିରି କରୁଥିବା ବେଳେ ଘରେ ସାନ ପୁଅ, ଝିଅ ଓ ସ୍ୱାମୀଙ୍କୁ ନେଇଥିଲା ସୁଶୀଳାଙ୍କ ଆଖିରେ ଆଖି ସ୍ୱପ୍ନ। ହେଲେ ସୁଖ ତାଙ୍କ ଜୀବନରେ କଡ଼ ଲେଉଠୁଥିବା ବେଳେ ଅଚାନକ ଭାଙ୍ଗି ଯାଇଥିଲା ଦୁଃଖର ନିଦ। ମ୍ୟାଟ୍ରିକ୍ ପରୀକ୍ଷା ଦେଇଥିବା ସାନ ପୁଅ ଘରୁ ନିଖୋଜ ହୋଇଯିବା ବେଳେ ମୁମ୍ବାଇରେ ଚାକିରି କରୁଥିବା ବଡ଼ ପୁଅ ହୃଦଘାତରେ ଆଖି ବୁଜି ଦେଇଥିଲା। ପିଲାଙ୍କୁ ଝୁରି ଝୁରି ସୁଶୀଳାଙ୍କ ସ୍ୱାମୀ ପରମେଶ୍ୱରଙ୍କ ପରଲୋକ ଘଟିଥିବା ବେଳେ ଝିଅ ପାଲଟିଥିଲା ମାନସିକ ରୋଗୀ। ଏବେ ସୁଶୀଳାଙ୍କ ଜୀବନରେ ଦୁଃଖ ପରେ ଦୁଃଖ ଲେଖାଥିବା ବେଳେ ସରୁନାହିଁ ତାଙ୍କର ଜୀବନ ସଂଘର୍ଷ। ଆମର ପଡ଼ୋଶୀ ଜଣେ ସୁଶୀଳା ଦାସ, ବହୁତ ଦୁଃଖୀ ଲୋକ। ସେ ତାର ପୁଅଟିଏ ଚାକିରି କରିଥିଲା ବମ୍ବେରେ, ମରିଗଲା। ଗୋଟିଏ 22 ବର୍ଷର ପୁଅଟି ଗୋଟେ ହଜିଗଲା, ବୁଢ଼ାଟିଏ ଥିଲେ ସିଏ ବି ମରିଗଲେ। ଆଉ ଝିଅଟି ତାଙ୍କର ପୁରା ପାଗିଳି, ମେଡ଼ିସିନ ଦ୍ୱାରା ଟିକିଏ ଭଲରେ ଅଛି, ମେଡ଼ିସିନ ନ ଖାଇଲେ ପୁରା ପାଗିଳି। ଆଉ ଭଙ୍ଗା ଘରେ ରହିଛନ୍ତି, ଆଜି ବେଷ୍ଟର ଘର ଫାଟିକି ପାଣି ଗଳୁଛି, ବର୍ଷା ଦିନରେ ଏପଟ ସେପଟ ହେଇକି ଚଳୁଛନ୍ତି। ରୋଷେଇ ଘର ବି ନାହିଁ, ପାଲାଖଣ୍ଡେ ପକାଇକି ରୋଷେଇ କରି ବହୁତ କଷ୍ଟରେ ଚଳୁଛନ୍ତି। ତାଙ୍କୁ କିଛି ସାହାଯ୍ୟ ଗଭର୍ଣ୍ଣମେଣ୍ଟ ଦେଲେ ଟିକିଏ ଭଲରେ ଚଳନ୍ତି। ଚଳିବାଟା କଷ୍ଟ ହେଉଛି, 500 ଟଙ୍କା ମୋତେ ଭତ୍ତା ଗଭର୍ଣ୍ଣମେଣ୍ଟ ଦେଉଛି, ଚାଉଳ କାର୍ଡ଼ ଦେଉଛି, ସେତିକିରେ ଆମେ ଚଳିପାରୁନୁ। ତା'ପରେ ମେଡ଼ିକାଲ ଖର୍ଚ୍ଚ ହେଇଯାଉଛି, ତା'ପରେ ଘର ଖର୍ଚ୍ଚ, ଆଜିକାଲି ବଜାର ଦରକମ। ଆଉ ଘର ଦେଖିଲା ବେଳକୁ ପାଣି ଗଳୁଛି, ରାତିରେ ବି ଶୋଇପାରୁନୁ ବର୍ଷା ହେଲା ବେଳକୁ। କାହିଁକି ଆମକୁ ଘର ଗଭର୍ଣ୍ଣମେଣ୍ଟ ଦେଉନି, କେଉଁ କାରଣ ନେଇ ଦେଉନି ମୁଁ ଏତିକି ପଚାରୁଛି। ଆମକୁ ନ ଦେଲ ନାହିଁ, କେଉଁ କାରଣ ନେଇକି ଦେଉନାହାନ୍ତି ମୁଁ ପଚାରୁଛି। 20,000 ଟଙ୍କା କେଉଁଠୁ ଆଣିବୁ? 20,000 ଟଙ୍କା ସିନା ମୁଁ ଖାଇବାକୁ ତ ପାଉନି, ମୁଁ 20,000 ଟଙ୍କା କିଏ, ମୁଁ କିଏ, କେଉଁଠୁ ଆଣି 20,000 ଟଙ୍କା ମୁଁ ଦେବି? ନେତା ସବୁ ମାଗୁଛନ୍ତି ଟଙ୍କା, 20,000 ଯିଏ ଦେବ ସିଏ ନେବ, ଆଉ ଯେ ନିଷ୍ଠି ଯାଉଛି କୋଠି। ଦୁଃଖର 15 ବର୍ଷ ହେଇଗଲାଣି। ମୁଣ୍ଡ ଗୁଞ୍ଜିବାକୁ ସୁଶୀଳାଙ୍କର ନାହିଁ ଭଲ ଏକ ଘର। ଘର ଭିତରର କାନ୍ଥ ଫାଟି ଆଁ କରିଥିବା ବେଳେ ଭୁଷୁଡ଼ି ପଡ଼ିଛି ଘର ବାହାରର ଆଉ ଏକ କାନ୍ଥ। ଯେଉଁ କାନ୍ଥ ଫାଟିଛି ବର୍ଷା ହେଲେ ପାଣି ଗଳୁଥିବାରୁ ରହିବା ଉପଯୋଗୀ ହେଉନି। ଘର ଭିତରେ ନାନା ପ୍ରକାର ଜୀବଜନ୍ତୁ ରହୁଥିବା ବେଳେ କିଛି ଅଂଶରେ ପଲିଥିନ୍ ଢାଙ୍କି ମାନସିକ ବିକାରଗ୍ରସ୍ତ ଅବିବାହିତା ଝିଅକୁ ଧରି ପଡ଼ି ରହିଛନ୍ତି ସୁଶୀଳା। ସୁଶୀଳାଙ୍କ ପାଇଁ ସରକାରୀ ସହାୟତା କହିଲେ 500 ଟଙ୍କାର ଭତ୍ତା ଓ ଖାଦ୍ୟ ସୁରକ୍ଷାରେ କେଇ କେଜି ଚାଉଳ। ପ୍ରତିବର୍ଷ ଇନ୍ଦିରା ଆବାସ ସୂଚୀରେ ସୁଶୀଳାଙ୍କ ନାଁ ବାହାରେ, ହେଲେ ପରେ କେଜାଣି କାହିଁକି କଟିଯାଉଛି ବୋଲି ଗ୍ରାମବାସୀ କହୁଥିବା ବେଳେ ଏଡ଼ିକି ସହଯୋଗ କରାଯିବ ବୋଲି କହିଛନ୍ତି ବିଞ୍ଝାରପୁର ବିଡ଼ିଓ। କୌଣସି ସରକାର ସାହାଯ୍ୟ ମିଳୁନାହିଁ, କେବଳ ଭତ୍ତା 5 ଟଙ୍କା ମିଳୁଛି, ଆଉ ରାସନ ଚାଉଳଟି ମିଳୁଛି। ସେ ଚାଉଳ କିଛି ବଞ୍ଚିଲେ ତାକୁ ବିକିବାକିକି, ଆଉ ଏ ଭତ୍ତା 500 ତା ଦେହ ଚଳାଚଳ ହୁଅନ୍ତି, ଆଉ ଅଭାବ ଭାବରେ ଏଠୁ ସେଠୁ କେଉଁଠୁ ସାହାଯ୍ୟ ନେଇକି ଚଳୁଛନ୍ତି। ଆଉ ନା, ଆଗରୁ ତ ଚଳୁଥିଲେ, ପୁଅ ଥିଲାବେଳେ ଭଲରେ ଚଳୁଥିଲେ, ଆଉ ପୁଅ ରୋଜଗାର କରୁଥିଲେ, ଭଲ ଚଳୁଥିଲେ, ଆଉ ପୁଅ ମଲା ଦିନଠାରୁ ବହୁତ ଅବସ୍ଥା। ନାଇଁ, ଆମେ ସେ ଯେଉଁ କେସ୍ଟା ଆପଣ କହୁଛନ୍ତି ଆମେ ମଧ୍ୟ ତାକୁ ଦେଖିଥିଲୁ, ସେଥିରୁ ଆମେ ଏତିକି ଜାଣିପାରୁଛୁ ସେ ଲୋକ ନିଶ୍ଚିତ ଭାବରେ ଭତ୍ତା ପାଉଛନ୍ତି। ଆଉ ପରବର୍ତ୍ତୀ ସମୟରେ ଆମେ ମଧ୍ୟ ଲକ୍ଷ୍ୟ ରଖୁଛୁ ଯଦି ସେ ଲୋକଙ୍କର ଚିକିତ୍ସା ବାବଦରେ ଆଉ କିଛି ଅର୍ଥ ଦରକାର ପଡ଼ିବ, ଆମର ଯେଉଁଠି କିମ୍ବା ଯଦି ଚଳିବାରେ ନିହାତି ଅପହାର ହୋଇଥିବ, ଆମର ଯାହା ପ୍ରୋଗ୍ରାମ୍ ଅଛି, ଆମର ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡ କିମ୍ବା ଡିଷ୍ଟ୍ରିକ୍ଟ ରେଡ଼କ୍ରସ୍ ଫଣ୍ଡରୁ କୌଣସି ଅର୍ଥ ରାଶି ମଧ୍ୟ ଆମେ ତାକୁ ରେକମେଣ୍ଡ କରିପାରିବୁ ଉପର ଅଫିସିଆଲକୁ, ଯାହାଫଳରେ ସେ କିଛି ପଇସା ପାଇପାରିବେ। ତେଣୁ ଆମେ ଲୋକାଲ ଆମର ଯିଏ ପଞ୍ଚାୟତସ୍ତରୀୟ ଅଧିକାରୀ ଅଛନ୍ତି ଆମେ ତାଙ୍କୁ କଣ୍ଟାକ୍ଟ କରୁଛୁ, ସେ ତାଙ୍କୁ କଣ୍ଟାକ୍ଟ କରିବେ ଏବଂ ଯଦି ସେ ଗୋଟେ ଆପ୍ଲିକେସନ୍ ପ୍ରୋଭାଇଡ଼ କରିବେ ଆମେ ମଧ୍ୟ ତାଙ୍କୁ ନିଶ୍ଚିତ ଭାବରେ ହ୍ୟାଣ୍ଡ ହୋଲ୍ଡିଂ କରିବୁ। ପରିଣତ ବୟସରେ ସୁଶୀଳାଙ୍କ ଏଭଳି ଦୁଃଖକୁ ଗ୍ରାମବାସୀ ସହିପାରୁନଥିବା ବେଳେ ପ୍ରଶାସନର ଭାଙ୍ଗୁନାହିଁ କୁମ୍ଭକର୍ଣ୍ଣ ନିଦ୍ରା। ଦୁଃଖିନୀ ସୁଶୀଳାଙ୍କ ଦୁଃଖକୁ ପ୍ରଶାସନ କେବେ ଶୁଣିବ ତାକୁ ହିଁ ଅପେକ୍ଷା। ବିଞ୍ଝାରପୁରରୁ ଗୁଲସନ ନବାଜ ଅଲ୍ଲୀ ଖାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।